ଭାରତୀୟ ଜନତା ପାର୍ଟି ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ଆହ୍ୱାନକ୍ରମେ ବୁଗୁଡ଼ା ବ୍ଲକର ଶତାଧିକ ପୁରୁଷ ମହିଳା ଏକତ୍ରିତ ହୋଇ ଦୁର୍ନୀତି ବିରୋଧୀ ନାରାବାଜି ଦେଇ ବ୍ଲକ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦଶ ଦଫା ଦାବିର ଏକ ସ୍ମାରକପତ୍ର ବୁଗୁଡ଼ା ବିଡିଓଙ୍କୁ ପ୍ରଦାନ କରିଛନ୍ତି। ବିଜେପି ପକ୍ଷରୁ କଣ କିଭଳି ପ୍ରତିବାଦ କରାଯାଇଥିଲା ଏବଂ କଣ ମେମୋରାଣ୍ଡମରେ ସେମାନେ କଣ ଦେଇଛନ୍ତି ଏବଂ କେତେ ଦୂର ଏହାର ସମାଧାନ କରାଯିବ? ସେଇଟା ଆକ୍ଚୁଆଲି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମୋତେ ମୋ ଦ୍ୱାରା ସେମାନେ ଦେଇଛନ୍ତି, ମେମୋରାଣ୍ଡମ ଦେଇଛନ୍ତି। ମୁଁ ସେଇଟାକୁ ଜିଲ୍ଲାପାଳଙ୍କୁ ପ୍ରେରଣ କରିବି, ଯାହା ଆସିବ ତା ଦେହରେ ତଦନ୍ତ କରାଯିବ। ତାଙ୍କର ଯାହା ଡିମାଣ୍ଡ ରହିଛି ସେଇଟା ଜିଲ୍ଲାପାଳଙ୍କ ଦ୍ୱାରା ଆମେ ଯାହା ବି ଡାଇରେକ୍ସନ୍ ରହିବ ସେଇଟା ବ୍ଲକ ପ୍ରଶାସନ ତରଫରୁ ତ ମାନି ନେବୁ ଆମେ। ତାଙ୍କର ଦଶ ଦଫା ଦାବି ରହିଛି, ଦଶ ଦଫା ଦାବି ଭିତରେ ମୁଁ ତ ସବୁ ଯାଇନି, ମୁଁ ଏବେ ସେମାନେ ଆଣି ରିସିଭ୍ କରିଛନ୍ତି, ମୁଁ ତା ଭିତରେ ଯିବି। ଜିଲ୍ଲାପାଳଙ୍କୁ ତାପରେ ପ୍ରେରଣ କରାଯିବ, ତାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ହିସାବରେ ସେହି ହିସାବରେ ଆମେ ଦାୟିତ୍ୱ ନେବୁ। ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ ରିପୋର୍ଟ, ଫୋକସ୍ ପ୍ଲସ୍।